ସୁପ୍ରଭାତ ପିଲାମାନେ, ଆମେ ଆଜି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଛୋଟ ମୋର ଗାଁଟି କବିତାଟିକୁ ପଢ଼ିବା। କବିତାର କବି ହେଲେ ସଚ୍ଚିଦାନନ୍ଦ ରାଉତରାୟ, ଯିଏକି 1916 ମସିହାରେ ଖୋର୍ଦ୍ଧା ଜିଲ୍ଲାର ନିକଟବର୍ତ୍ତୀ ଗୁରୁଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରାରେ ଥିଲେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ ତଥା ସମାଲୋଚକ। ତାଙ୍କର ସାହିତ୍ୟ ସାଧନା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଜ୍ଞାନପୀଠ ପୁରସ୍କାର ଓ ଉତ୍କଳ ରତ୍ନ ଉପାଧି ପାଇଥିଲେ। ତାଙ୍କ ରଚନାଗୁଡ଼ିକ ହେଲା ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱର୍ଗତ ଇତ୍ୟାଦି କବିତା ଗ୍ରନ୍ଥ, ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ, ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ ଉପନ୍ୟାସ, ସାହିତ୍ୟର ମୂଲ୍ୟବୋଧ ପ୍ରବନ୍ଧ ପୁସ୍ତକ ତାଙ୍କ ସୃଷ୍ଟିର କେତୋଟି ଉଦାହରଣ। ତାହେଲେ ପିଲାମାନେ, ଆମେ ତ ବର୍ତ୍ତମାନ କବିଙ୍କ ପରିଚୟ ବିଷୟରେ ଜାଣିଲେ, କବି ପରିଚୟ ଜାଣିଲେ, ଏବେ ଆମେ ଆସିବା କବିତାର ପୃଷ୍ଠଭୂମିକୁ। ଏଇ ଛୋଟ ମୋର ଗାଁଟି କବିଙ୍କର ଅଖଣ୍ଡ ପଲିପ୍ରୀତିର ପରିଚୟ ପ୍ରଦାନ କରେ। ଛୋଟ ଗାଁ ଗୁରୁଜଙ୍ଗରୁ ବାଲ୍ୟ ଜୀବନ ଆରମ୍ଭ କରି ସହରରେ ଉଚ୍ଚଶିକ୍ଷା ଲାଭ କରି କର୍ମମୟ ଜୀବନ ସେହି ସହରରେ ଅତିବାହିତ କରିଥିଲେ ମଧ୍ୟ ପଲ୍ଲୀଭୂଇଁ ଜନ୍ମସ୍ଥାନ ପ୍ରତି କବିଙ୍କର ଆକର୍ଷଣ ଥିଲା ଅଧିକ। କର୍ମମୟ ଜୀବନରେ କ୍ଷଣିକ ଅବସର ସମୟଟିକୁ ମଧ୍ୟ ସେ ଗାଁ ମାଟିରେ କଟାଇବାକୁ ଭଲ ପାଉଥିଲେ। ଏପରିକି ସେହି ଜନ୍ମ ମାଟିରେ ଶେଷ ଜୀବନ ଅତିବାହିତ କରି ଇଲୀଳା ସମ୍ବରଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଛୋଟ ମୋର ଗାଁଟି କବିତାଟିରେ କବି ନିଜ ଜନ୍ମଭୂମିର ବଣ, ପାହାଡ଼, ଶସ୍ୟଶ୍ୟାମଳ ଶସ୍ୟକ୍ଷେତ୍ର, ନଦୀ, ନାଳ, ଗୋଚର, ମନ୍ଦିର ସବୁକିଛି ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ଏକ ପଲ୍ଲୀ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ତଥା କର୍ମମୟ ସରଳ ଗାଉଁଲି ଜୀବନର ନିଚ୍ଛକ ଚିତ୍ର ଦେଖିବାକୁ ମିଳେ ଏଇ କବିତାଟିରେ। ତାହେଲେ ପିଲାମାନେ, ଆମେ ତ ବର୍ତ୍ତମାନ କବି ପରିଚୟ ଜାଣିଲେ, କବିତାର ପୃଷ୍ଠଭୂମି ମଧ୍ୟ ଆଲୋଚନା କଲେ। ଏବେ ଆମେ ଆସିବା କବିତାଟିକି ମୁଁ ପଦେ ପଢ଼ୁଛି, ତୁମେ ମନେ ରଖ। ଏଇଟା ତ ଲୋକପ୍ରିୟ ଗୀତ, ତୁମେ ମଧ୍ୟ ସ୍ୱରକୁ କିଛି ଜାଣିଥିବ, ତଥାପି ମୁଁ ପଦେ ଗାଉଛି, ମନେ ରଖିବ, ସବୁ ପଦ ଗୁଡ଼ିକ ସେହିଭଳି ଗାଇବ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ସଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ସଠି ଘର। ଜଳିବ ପୁଣି ସେଇଠି ସେ, ଜଳିବ ପୁଣି ସେଇଠି ସେ, ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାର ପିଲାମାନେ, ଏଇ ତ ଗୀତ ପଦେ ଶୁଣିଲ, ଏଇଭଳି ଭାବେ ସବୁ ପଦ ଗୁଡ଼ିକ ଆମେ ମନେ ରଖିବା। ଏବେ ଆସିବା ଆମେ କବିତାଟିକୁ ବୁଝିବା। କବିତା ବୁଝିବା ପୂର୍ବରୁ ମୁଁ କିଛି କଠିନ ଶବ୍ଦର ଅର୍ଥ ତୁମକୁ ଦେଖାଉଛି, ତୁମେ ତାକୁ ଖାତାରେ ଲେଖିବା। ଏ କଠିନ ଶବ୍ଦର ଅର୍ଥ ସହିତ କବି ପରିଚୟ
କୁ ଆମେ ଭଲ ଭାବରେ ଖାତାରେ ଲେଖିବା ଓ ମନେ ରଖିବା। କଠିନ ଶବ୍ଦର ଅର୍ଥ ଜାଣିଲେ ବିଷୟ ବୁଝିବା ସହଜ ହେବ। ତାହେଲେ ପ୍ରଥମ ପଦ ହେଲା ଏ ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି କାହାର ଗାଁ ପିଲେ? ଏଠି କବି ତାଙ୍କ ନିଜର ଗାଁର କଥାକୁ ପ୍ରକାଶ କରିଛନ୍ତି, ଯେ କବି ଗାଁକୁ ଛୋଟ ବୋଲି ଭାବିଛନ୍ତି, ଯେ ମୋ ଗାଁଟି ଛୋଟ ହେଲେ ଭୂଗୋଳ ପୋଥି ପତ୍ରରେ ପଛେ ତାର ନାଁଟି ନଥାଉ। ଯେ କବିଙ୍କ ଜନ୍ମଭୂମି ଓଡ଼ିଶାର ଏକ ଅଜ୍ଞାତ ପଲ୍ଲୀଗ୍ରାମ ଗୁରୁଜଙ୍ଗ, କୁ ଯାହାକୁ କେହି ସମସ୍ତେ ଜାଣିନାହାନ୍ତି, ସେଥିପାଇଁ କବି କହିଛନ୍ତି ଯେ ଭୂଗୋଳ ବହିରେ ସ୍ଥାନିତ ହୋଇନଥିଲେ ମଧ୍ୟ କବିଙ୍କ ପାଇଁ ସ୍ୱର୍ଗଠାରୁ ବଡ଼। ଯେ ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ସେଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। ଯେ ଗାଁର ସେହି ମାଟି ଘର କାନ୍ଥରେ କବିଙ୍କର ପାଇଁ ନିର୍ମିତ ସଠି ଘରକୁ ଦେଖି କବି କହିଛନ୍ତି ଯେ ଗାଁ ମାଟିର ଯେଉଁ ଅନ୍ତରୁଶାଳରେ ସେ ଦିନେ ଦୁନିଆର ଆଲୋକ ଦେଖିଥିଲେ, ସେଇ ଘରେ ତାଙ୍କ ଜୀବନ ଦୀପ ଲିଭିଯାଉ। ସେ ଏଇ ଛୋଟ ଗାଁଟିରେ ଜନ୍ମ ଲାଭ କରି ମଧ୍ୟ ସେ ଗାଁକୁ ସେ ସ୍ୱର୍ଗ ବୋଲି ଭାବିଛନ୍ତି। ସେ ହେଉଛି ସ୍ୱର୍ଗଠାରୁ ତାଙ୍କ ପାଇଁ ବଡ଼। ସେଇ ଗାଁରେ, ଯେଉଁ ଗାଁରେ ତାଙ୍କର ସଠିକ୍ ଘର ଅଛି, ସେଇ ଗାଁରେ ତାଙ୍କର ଶେଷ ଚିତା ନିଆଁଟି ଜଳିବ ବୋଲି କବି ମନରେ ଭାବିଛନ୍ତି। ଯେ ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତାତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହେବ ଡାହାଟି, ଛୋଟ ମୋର ଗାଁଟି। ଯେ ନିଜ ଛୋଟ ଗାଁର ତୋଟା ମାଳରେ ସାଙ୍ଗସାଥିମାନଙ୍କ ସହ ଖେଳି ବୁଲି ସେ ତାଙ୍କ ବାଲ୍ୟ ବୟସକୁ ବିତାଇ ଦେଇଥିଲେ। ଯେ ଜନମି ତାର ଏନ୍ତୁଡ଼ି ଶାଳେ, ଜନମି ଏଠି ପିଲେ ପଦ୍ୟ ରୂପ ହୋଇଛି, ତାକୁ ଆମେ ଗଦ୍ୟ ରୂପ କଲେ କ'ଣ ହେବ ନା ଜନମି। ତାହେଲେ ଏଇ ନିଜ ଛୋଟ ଗାଁର ତୋଟା ମାଳରେ ସାଙ୍ଗସାଥିମାନଙ୍କର ସହ ଖେଳି ବୁଲି ସେ ତାଙ୍କ ବାଲ୍ୟ ବୟସ ବିତାଇଥିଲେ। ସେଇ ଗାଁର ଧୂଳିମାଟି ତାଙ୍କ ପାଇଁ ସତ ଯେପରି ଚନ୍ଦନ ତୁଲ୍ୟ, ଜୀବନର ଅନ୍ତିମ ସମୟ ସେହି ଭୂମିରେ ଅତିବାହିତ କରି ସେହି ଗାଁ ତୋଟାମୁଣ୍ଡ ଶ୍ମଶାନରେ ପାଉଁଶ ହୋଇଯିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଯେ ସେହି ତୋଟାମାଳରେ କେତେ ପିଲାବେଳ ତାଙ୍କର କଟିଛି, ସେଇ ଯେଉଁ ପାଞ୍ଚଟି ମୋର ପଞ୍ଜରା କାଠି, କବି ଏଠି ନିଜର ପଞ୍ଜରାକୁ ପାଞ୍ଚଟି ବୋଲି କହିଛନ୍ତି, ଯେ ପାଞ୍ଚଟି ପଞ୍ଜରା କାଠି ଦିନେ ସେଇଠି ଡାହା ହେବ। ଡାହା ହେବ ମାନେ କ'ଣ? ତାଙ୍କର ଶ୍ମଶାନରେ ତାଙ୍କର ଶେଷ ଜୁଇ ଜଳିବ। ଯେ ସେଇ ଗାଁରେ ନିଜ ଶ୍ମଶାନରେ ପାଉଁଶ ହୋଇଯିବାକୁ କବି ଇଚ୍ଛା ପ୍ରକାଶ କରିଛନ୍ତି। ତାପର ପଦ ଦେଖିବା, ତାହାରି ଜଳ ରକତ ହୋଇ ଶିରାରେ ବହେ ଜେସନେ ନଈ, ନିଶ୍ୱାସେ ମୋର ତାହାରି ବାୟୁ, ଚଲାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। ଯେ ତାହାରି ଜଳ ରକତ ହୋଇ, ରକତ ଏଠି କ'ଣ ହେଇଛି ପିଲେ? ଏଠି ହେଉଛି ପଦ୍ୟ ରୂପ, ତାକୁ ଆମେ ଗଦ୍ୟ ରୂପ କଲେ ହେବ କ'ଣ? ରକ୍ତ। ଯେ ଜନ୍ମଭୂମିର ଏ ପାଣି ପବନକୁ ଗଭୀର ଭାବେ ଭଲ ପାଉଥିବା କବି ଅନୁଭବ କରିଛନ୍ତି ଯେ ସତ ଯେପରି ତାଙ୍କ ପଲ୍ଲୀଭୂମିର ଜଳ ତାଙ୍କ ଶିରା ପ୍ରଶିରାରେ ରକ୍ତ ହୋଇ ବହି ଚାଲିଛି, ନିଶ୍ୱାସ ପ୍ରଶ୍ୱାସରେ ସେଇ ପବନର ଗନ୍ଧ ସେ ଅନୁଭବ କରିଛନ୍ତି। ସେହି ଜଳ ଓ ବାୟୁ ହିଁ ତାଙ୍କ କର୍ମମୟ ଜୀବନକୁ କରିଛି ଚଳଚଞ୍ଚଳ। କବି ତାଙ୍କ କଳ୍ପନାରେ ବାଲ୍ୟସ୍ମୃତିକୁ ମନେ ପକାଇଛନ୍ତି। ସେଇ ଶାନ୍ତ ସରଳ ନିଜ ପଲ୍ଲୀଗ୍ରାମର ଗଛଲତା ଫୁଲଫଳ ସବୁକିଛି ଅତି ଆପଣାର, ଯେମିତିକି ସେଇ ଗଛ ଲତା ଫୁଲ ଫଳରେ ତାଙ୍କର ପ୍ରାଣରୂପକ ନାହାଟି, ବା ନାହା ମାନେ କ'ଣ? ଏଠି ଡଙ୍ଗା, ପ୍ରାଣରୂପକ ଡଙ୍ଗାଟି
ଚଲାଉଛି ନାଇ ତାହେଲେ ଏଇ ଶାନ୍ତ ସରଳ ନିଜ ପଲିଗ୍ରାମର ଗଛଲତା ଫୁଲ ଫଳ ସବୁକିଛି ଅତି ଆପଣାର ସେଇ ବିଲ ବାଡ଼ିର ଶସ୍ୟ ତାଙ୍କ ଶରୀର ଗଠନରେ ସହାୟକ ହୋଇଥିଲା ତାପରେ ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା ଆଖିରେ ଦେଲା ଚାହାଣି ନୂଆ ଫଗୁଣ ଉଷା ପାହାନ୍ତି ଛୋଟ ମୋର ଗାଁଟି ତାହାରି ଫୁଲ ଶାଗୁଆ ଲତା କାହାର ଫୁଲ ଏଇ କବିଙ୍କର ଜନ୍ମଭୂମିର ଫୁଲ ଫଳ ତାର ଶାଗୁଆ ଲତା ଯେ କଣ୍ଠେ ମୋର ଦେଲା ଯେ କଥା ସେ ସେଇ ଜନ୍ମଭୂମିରୁ କଥା କହିବା ଶିଖିଛନ୍ତି ତେଣୁ ସେଇ କାନ୍ତ କୋମଳ ପରିବେଶ ତାଙ୍କ କଣ୍ଠରେ ଭରିଦେଇଥିଲା ଦରଟି ଭାଷା ଓଠରେ ବୋଳିଦେଇଥିଲା ଚୁନା ଚୁନା ହସ ପାହାନ୍ତି ଉଷାରେ ସୂର୍ଯ୍ୟୋଦୟର ଲାଲ କିରଣ ଓ ସୂର୍ଯ୍ୟାସ୍ତର ସୁନେଲି ପ୍ରକୃତି ତାଙ୍କ ଆଖିରେ ନୂଆ ଚାହାଣି ଭରିଦେଇଥିଲା ତାହାରି ଲତା ତାହାରି ବଣ ତାଗାଇ ଗୋଠ ମୁରଲୀ ସ୍ୱନ ଫସଲ କଟା ମଧୁର ଗାନ ସକଳ ମୋର ସାହାଟି ଛୋଟ ମୋର ଗାଁଟି ଏ ପଲ୍ଲୀଭୁକୁରେ ଶରତ ଓ ବସନ୍ତ ଋତୁର ମନଛୁଆଁ ପ୍ରକୃତିକୁ କବି ସ୍ମରଣ କରିଛନ୍ତି ଗ୍ରାମ ଉପକଣ୍ଠରେ ଥିବା ବଣଲତା ଆଢ଼ୁଆଳରୁ ଗାଈଗୋଠ ସହ ଗାଈଆଳ ପିଲାର ଘର ବାଉଡ଼ାର ଦୃଶ୍ୟ ନାଚି ଉଠିଛି କବିଙ୍କ କଳ୍ପନା ନେତ୍ରରେ ତାଙ୍କ କାନରେ ବାଜିଯାଉଛି ଗାଈଆଳ ପିଲାର ବଂଶୀ ସ୍ୱନ ଶୀତ ଋତୁରେ କୃଷିଜୀବୀ ଗ୍ରାମବାସୀମାନେ କିପରି ଆନନ୍ଦ ମନରେ ଫସଲ କାଟି ଖୋଳାବାଡ଼ିକି ବୋହି ଆଣନ୍ତି ସେସବୁ କବିଙ୍କର ମନେ ପଡ଼ିଯାଇଛି ତାଙ୍କ ମନରେ ପୂର୍ବ କଥା ସବୁ ଆସିଯାଇଛି ଯେ ଆଲୁଅ ତାର କିମନୋହର ଅନ୍ଧକାର ତାଠାରୁ ଭଲ ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି ଯେ ନିର୍ମଳ ଆକାଶରେ ରୂପେଲି ଜହ୍ନର ଶୀତଳ କିରଣ ତଥା ଅମାବାସ୍ୟାର ଅନ୍ଧକାର ସବୁକିଛି ଗାଁ ଭୂଇଁରେ ହିଁ ଅନୁଭୂତ ହୋଇଥାଏ ତେଣୁ କବି ଏଠି ଆଲୁଅ ଠାରୁ ଅନ୍ଧକାରକୁ ଭଲ ବୋଲି କହିଛନ୍ତି ଯେ କବିଙ୍କ ପାଇଁ ସେହି ଆଲୋକ ଓ ଅନ୍ଧକାର ଅଭୁଲା ହୋଇ ରହିଯାଇଛି ଯେମିତି ସେ ଏବେ ବି ଗାଁ ମାଟିର ସେଇ ଅମାବାସ୍ୟାର ଅନ୍ଧକାର ବା ପୂର୍ଣ୍ଣିମାର ସେଇ ଆଲୋକ ତାଙ୍କୁ ମନେ ପଡ଼ିଯାଇଛି ତାଙ୍କ ମନରେ ଆସିଯାଇଛି ଯେମିତି ଜୀବନର ପଥରେ ନୂଆ ରାସ୍ତା ଖୋଲି ଦେଇଛି ତାହେଲେ ଏଇ ଅନ୍ଧକାର ଓ ଆଲୋକ କବିଙ୍କ ପାଇଁ ଅଭୁଲା ହୋଇ ରହିଯାଇଛି ଯେ ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଜଳି ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି ଛୋଟ ମୋର ଗାଁଟି ଯେ ପ୍ରବାସରେ ସହରୀ ପରିବେଶର ରଙ୍ଗୀନ ଆଲୋକମାଳା କି ବହୁମୂଲ୍ୟ ପ୍ରସାଦ ତାଙ୍କୁ ଶାନ୍ତି ପ୍ରଦାନ କରିପାରିନାହିଁ ତେଣୁ ସେଇ ଗାଁ ମାଟିର ଆଲୋକ ବା ଅନ୍ଧାରକୁ ସେ ପ୍ରବାସରେ ଥାଇ ବା ସହରରେ ଥାଇ ସହରର ଆଲୋକ ଠାରୁ ଗାଁର ଅନ୍ଧାରକୁ ବହୁ ଗୁଣରେ ସେ ଭଲ ବୋଲି କହିଛନ୍ତି ଏ ମାଟି କାଦୁଅ ଭରା ଗାଁ ଦାଣ୍ଡ ଓ ମାଟି କାନ୍ଥଘେରା ଗ୍ରାମୀଣ ଜୀବନଶୈଳୀ କବିଙ୍କୁ ସ୍ୱର୍ଗସୁଖ ପ୍ରଦାନ କରିଛି ଏଥିପାଇଁ ସେ ଜନ୍ମଭୂମି ପଲ୍ଲୀଗ୍ରାମର ଧୂଳିମାଟିକୁ ଦଣ୍ଡବତ କରି ନିଜକୁ ଧନ୍ୟ ମନେ କରିଛନ୍ତି ତାହେଲେ ବାଲ୍ୟ ଜୀବନର ସବୁ ସ୍ମୃତିକୁ ଯେପରି ତାଙ୍କ ଛୋଟ ଗାଁଟି ସାଇତି ରଖିଛି କବି ତାହା ଅନୁଭବ କରିଛନ୍ତି ସତେ ଯେପରି ତାଙ୍କ ପଲ୍ଲୀଗ୍ରାମ ତାଙ୍କ ଜୀବନର ସୁଖ ଦୁଃଖ ଓ ହସକାନ୍ଦ ଭରା ଦିନଗୁଡ଼ିକରେ ର ଅପାସରା ବନ୍ଧୁ ଯେଉଁ ବନ୍ଧୁକୁ କି ସେ ପାସରି ପାରୁନାହାନ୍ତି ସହରରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ ମଧ୍ୟ କବିଙ୍କର
ମନ ତାଙ୍କର ସେଇ ପଲ୍ଲୀଭୂମି ପ୍ରତି ଆକର୍ଷିତ ହୋଇଛି ଓ ସେଇଥିପାଇଁ ସେ ନତମସ୍ତକ ହୋଇ ଜନ୍ମମାଟି ପ୍ରତି ଅନ୍ତରର ଭକ୍ତି ଅର୍ଘ୍ୟ ବାଢ଼ିଛନ୍ତି ଓ ନିଜ ଜନ୍ମମାଟିକୁ ସେ ଭୁଲିପାରି ନାହାନ୍ତି। ଯେ ଶିରଟି ଥରେ ନୁହନ୍ତି, ସବୁବେଳେ ଗାଁ ମାଟି ମା ନିଜ ଜନ୍ମ ମାଟି ପାଇଁ ସେ ମୁଣ୍ଡ ନୁଆଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତାହେଲେ ପିଲାମାନେ ଆମେ ତ ବର୍ତ୍ତମାନ ବିଷୟଟିକୁ ଜାଣିଲେ, କବିତାଟିକୁ ବୁଝିଲ। ଏବେ ତୁମ ବହିରେ କେତେକ କଠିନ ଶବ୍ଦର ଅର୍ଥ ମଧ୍ୟ ଦେଇଛି, ଯେମିତି ଷଠି ଘର, ଯେମିତି ଶିଶୁ ଜନ୍ମ ହେବାର ଷଷ୍ଠ ଦିନରେ ଏନ୍ତୁଡ଼ିଶାଳ କାନ୍ଥରେ ମାଟିରେ କଉଡ଼ି ଦିଆଯାଇ ତିଆରି କରାଯାଇଥିବା ଘର, ଯେଉଁଠାରେ ଷଠୀ ଦେବୀଙ୍କୁ ପୂଜା କରାଯାଏ, ସେଟାକୁ ଆମେ କ'ଣ କହିବା, ଏଇଟା ଷଠୀ ଘର। ଚିତାନିଆଁ ଶ୍ମଶାନରେ ଶବଦାହ ପାଇଁ ଜଳୁଥିବା ଅଗ୍ନି, ମଣିଷ ମୃତ୍ୟୁ ପରେ ଯେଉଁ ଶ୍ମଶାନରେ ତାକୁ ତା'ର ଶରୀରକୁ ଜଳେଇ ଦିଆଯାଏ, ତାକୁ କହିବା ଆମେ ସେଇ ନିଆଁକୁ କହିବା କ'ଣ, ଚିତା ନିଆଁ। କିନ୍ତୁ ପିଲେ ମଣିଷ ଜନ୍ମ ହେବା ସମୟରେ ମଧ୍ୟ ନିଆଁର ବ୍ୟବସ୍ଥା କରାଯାଇଥାଏ, ନିଆଁ ଜଳୁଥାଏ, ଯେଉଁଟାକୁ ଆମେ କହିବା ଏନ୍ତୁଡ଼ିଶାଳର ନିଆଁ, ସେଇଟାକୁ ସେଇ ନିଆଁ, ଇଏ ନିଆଁ ସେ ନିଆଁ, କିନ୍ତୁ ତାକୁ ଆମେ ଚିତା ନିଆଁ ବୋଲି କହିପାରିବା ନାହିଁ। କେବଳ ଶ୍ମଶାନରେ ଶବଦାହ ପାଇଁ ଜଳୁଥିବା ଅଗ୍ନିକୁ ଆମେ କହିବା ଚିତା ନିଆଁ, କିନ୍ତୁ ଏନ୍ତୁଡ଼ିଶାଳରେ ମଧ୍ୟ ସେଇ ନିଆଁର ବ୍ୟବସ୍ଥା କରାଯାଇଥାଏ। ଏଇଭଳି ତୁମର କିଛି ଶବ୍ଦ ଦେଇଛି, ଯେମିତି ଦେଇଛି ଡାହା, ଡାହା ମାନେ କ'ଣ, ଦହନ ଶବ୍ଦରୁ ଉତ୍ପନ୍ନ, ତଥା ଜଳିବା। ପ୍ରାଣ ନାହା, ପ୍ରାଣ ରୂପକ ନା। ପ୍ରବାସ, ଅନ୍ୟ ଦେଶ ବା ବିଦେଶ। ଝଳି, ଝଲସି ଉଠିବା ବା ଉଜ୍ଜ୍ୱଳ ହେବା। ତାହେଲେ ପିଲାମାନେ ତ ସୂଚନା ତ ମଧ୍ୟ କହିଦେଲି, ଏବେ ଆସିବା ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। କବିତାରେ କାହା କଥା ବର୍ଣ୍ଣନା କରାଯାଇଛି, ତୁମେ ତ ବିଷୟଟି ପଢ଼ିଲ, ତୁମେ ଜାଣିପାରୁଥିବ ମଧ୍ୟ ଉତ୍ତର, ତଥାପି ମୁଁ କହିଦେଉଛି ଯେ କବିତାଟିରେ କବିଙ୍କର ଜନ୍ମମାଟି ତଥା ଗାଁ କଥା ବର୍ଣ୍ଣନା କରାଯାଇଅଛି। କବିଙ୍କର ଜନ୍ମମାଟି କେଉଁଟା, ତୁମେ ତ ପ୍ରଥମରୁ କହିଛି ଯେ ଖୋର୍ଦ୍ଧା ଜିଲ୍ଲାର ନିକଟବର୍ତ୍ତୀ ଗୁରୁଜଙ୍ଗ ଗ୍ରାମରେ ସେ ଛୋଟ ଗାଁଟିର କଥାକୁ ବର୍ଣ୍ଣନା କରାଯାଇଛି। ଜୀବନର ଯେଉଁ ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ, ତାହା କ'ଣ କ'ଣ, ଜନ୍ମ ଓ ମୃତ୍ୟୁ ଭଳି ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ। କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କୁହାଯାଇଛି। କବିଙ୍କ ଗାଁ ମାଟିର ପବିତ୍ର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କୁହାଯାଇଛି। କବି ନିଜ ଗାଁରୁ କ'ଣ କ'ଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। କବି ନିଜ ଗାଁରୁ ପ୍ରାଣ, କଥା, ଚାହାଣି, କବିତ୍ୱ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। କେଉଁଠାରେ ବସି ସେସବୁକୁ ମନେ ପକାଉଛନ୍ତି, କବି ପ୍ରବାସରେ ବସି ସେସବୁକୁ ମନେ ପକାଉଛନ୍ତି। ଏଇଟା ଗଲା ସଂକ୍ଷିପ୍ତ ଉତ୍ତର। ତାପରେ ଆସିଲା କ'ଣ, ଦୁଇ ତିନୋଟି ବାକ୍ୟରେ ମଧ୍ୟ ଆମେ ଉତ୍ତର ଲେଖିବା। ଦୁଇ ନମ୍ବର ଦେଇଛି, କବି ନିଜର ଜନ୍ମ ସମ୍ବନ୍ଧରେ କ'ଣ କହିଛନ୍ତି, ଯେ କବି ଗୋଟିଏ ଛୋଟ ଗାଁରେ ଜନ୍ମଲାଭ କରିଥିବା କଥା କହିଛନ୍ତି। ଭୂଗୋଳ ପୋଥିପତ୍ରରେ ସେହି ଗାଁର ନାମ ନଥିଲେ ମଧ୍ୟ ସେହି ଗାଁର ଏନ୍ତୁଡ଼ିଶାଳରେ କବି ଜନ୍ମଗ୍ରହଣ କରିଛନ୍ତି ଏବଂ ସେଇଠି ମଧ୍ୟ ତାଙ୍କର ଚିତାଗ୍ନି ଜଳିବ ବୋଲି ସେ କହିଛନ୍ତି, ଆଶା ପ୍ରକାଶ କରିଛନ୍ତି। ଯେ ଗ୍ରାମର କେଉଁ କେଉଁ ଜିନିଷ ତାଙ୍କୁ ଜୀବନ ଦେଇଛି, ଯେ ଗାଁର ଜଳ ଓ ବାୟୁ କବିଙ୍କୁ ଜୀବନ ଦେଇଛି, ଗାଁର ତୋଟାମାଳ, ଲଟାଫୁଲ, ବିଲବଣ ଓ ଗାଈଗୋଠର ମୁରଲୀ ସ୍ୱର୍ଣ୍ଣ ମଧ୍ୟ କବିଙ୍କର ଜୀବନ ସଞ୍ଚାର କରିଛି। ତାଙ୍କ ଆଖିରେ କିଏ ନୂଆ ଚାହାଣି ଭରିଦେଇଛି, ତାଙ୍କ ଆଖିରେ ଗାଁ ମାଟିରେ ଆତ୍ମପ୍ରକାଶ କରିଥିବା ଫଗୁଣ ମାସର ପାହାନ୍ତି ଉଷା ନୂଆ ଚାହାଣି ଭରିଦେଇଛି। ଆଲୁଅଠାରୁ ଅନ୍ଧାର ଭଲ କାହିଁକି କୁହାଯାଇଛି, ନା କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀ ଜୀବନର ବାସ୍ତବ ଚିତ୍ରକର, ପଲ୍ଲୀର ଆଲୋକ ଅପେକ୍ଷା ଅନ୍ଧକାର ଅଧିକ ଶାନ୍ତିପ୍ରଦ, ଏହା ପ୍ରତ୍ୟେକଙ୍କ ଭିତରେ ଥିବା ଭିନ୍ନତାକୁ ଦୂରେଇ ଦେଇ ଏକ ରୂପ କରିଦିଏ, ତେଣୁ ଆଲୁଅଠାରୁ ଅନ୍ଧାର ଭଲ ବୋଲି କବି କହିଛନ୍ତି। କବି ତାଙ୍କ ଜୀବନରେ କ'ଣ ଇଚ୍ଛା କରିଛନ୍ତି, କବି ଥିଲେ ପଲ୍ଲୀପ୍ରାଣ, ପ୍ରବାସୀ ଜୀବନରେ କବି ଇଚ୍ଛା କରିଛନ୍ତି ନିଜ ଜନ୍ମ ମାଟିରେ ଶିର ନୁଆଇଁ ପ୍ରଣତି ବାଢ଼ିଦେବା ପାଇଁ।
আচ্ছা পিলে বর্তমান তো আমার এক নম্বর ও দুই নম্বর সরিলা, তিন নম্বর হচ্ছে কোণ দীর্ঘ উত্তরমূলক। মু প্রথম রু কইছি তুমি ষষ্ঠ শ্রেণীতে দীর্ঘ উত্তরমূলকের লেখুনথিল লেখক পরিচয় কবি পরিচয়, কিন্তু বর্তমান আমি কোণ করিবা না লিটল দীর্ঘ উত্তরমূলক লেখিবা, আমি কবি পরিচয়কু লেখিবা। যেমিতি কবিতার কবি কিয়ে এটি আমি যদি কবি পরিচয় মনে রাখিবা দীর্ঘ উত্তরমূলক লেখিপারিবা। যেমিতি কবি সচিদানন্দ রাউতরায় থিলে পল্লীপ্রাণ, সে তাঙ্কর গাঁ মাটিকু ভাল পাউথিলে, সে একাধারে থিলে জনে কবি, ঔপন্যাসিক, সাহিত্যিক, গাল্পিক তথা সমালোচক। সে এই ছোট মোর গাঁটি কবিতারে নিজ গ্রামর পাহাড়, বন, নদী, শস্য শ্যামলা ক্ষেত কু বর্ণনা করছেন, গাঁর প্রাকৃতিক সৌন্দর্যকু বর্ণনা করছেন। আমি এতক লেখি সারা পরে দেইথিবা প্রশ্নর উত্তরকু লেখিবা। যদি প্রশ্ন আছে প্রবাসরে থাই কবি নিজ গ্রামের অনুভূতি বিষয়ে কেউ সব কথা বর্ণনা করছেন, তোমার তিন নম্বর প্রশ্নটা দীর্ঘ উত্তরমূলক আছে। আমি আগ এইভাবে ভাবে লেখিবা কোণ না কবি পরিচয় লেখিবা, তাপরে আসবে আমি উত্তরকু, যে কবি প্রবাসরে থাই নিজ গাঁর অনুভূতি কোণ কোণ বর্ণনা করছেন, মু তো পড়াইলা বেড়ে সব কী সেগুলি মনে পকাই লেখিবা। তাপরে আসবে আমি সরলার্থ সরল ভাষায় বুঝে লেখিবা, যে ছোট মোর গাঁটি ভূগোল পোথি পত্রে পছে নথাউ তার নাঁটি। তুমি তো সরলার্থ লেখিবা বি জাণিছ, কিন্তু কেউ প্রসঙ্গে কুযাই খালি প্রসঙ্গটি মুদি, যে কেউ প্রসঙ্গে কুযাই না নিজ জন্মমাটির মহত্ব বিষয়ে কবি বর্ণনা করছেন। লিখিদেব যে উক্ত পদ্যাংশটি আমার পঠিত সাহিত্য বহির ছোট মোর গাঁটি কবিতার আনীত। এখানে কবি সচিদানন্দ রাউতরায় জন্ম নিজ জন্মমাটির মহত্ব বিষয়ে বর্ণনা করছেন। তাপরক দ্বিতীয় পারে পুরো উত্তর লেখিবা, যে কবি সচিদানন্দ রাউতরায় থিলে পল্লীপ্রাণ, তাঙ্কর জন্মমাটি থিলা জন্মমাটি প্রতি অটুট স্নেহ থিলা, গাঁ মাটির মমতারে সে সর্বদা মোহিত হেউথিলে, তাঙ্কর প্রবাসী জীবনরে জন্মমাটির নানা অনুভব অনুভূতি মনে পড়ি যাউথিলা, তেণু সে আবেগ ভরা প্রাণরে প্রকাশ করছেন যে ভূগোল পুঁথি পত্রে তাঙ্কর সেই ছুটিয়া গাঁটির গাঁ না নথিলে মধ্যে তাহা তাঙ্ক পাই স্বর্গপুর সহিত সমান। প্রসঙ্গটি হৃদয়স্পর্শী বা প্রসঙ্গটি যথার্থ অটে বা কবিঙ্কর বর্ণনাটি উচ্চকোটির হয়ে পারছে, আমি যা নিজ কথা গোটে লিখিপারা। তাহলে এইভাবে ভাবে ক নম্বরটি সরিলা। তাপরে আসবা খ কু, যে ইচ্ছা হুয়ে মাটিরে তার শিরটি মোর নুয়ান্তি। তাহলে এইটা মধ্যে কেউ প্রসঙ্গে বর্ণনা করা হচ্ছে আগে লেখিবা, যে উক্ত পদ্যাংশটি ছোট মোর গাঁটি কবিতার আনীত। এই প্রসঙ্গে এই কবিতার কবি সচিদানন্দ রাউতরায় নিজ গাঁ মাটি প্রতি তাঙ্কর অহেতুক স্নেহমমতা বিষয়ে বর্ণনা করছেন। পুনে উত্তর লেখিবা, যে কবি সচিদানন্দ রাউতরায় থিলে মাটি ও মনিষর চিত্রকর, সে মনিষকু যেভাবে ভাল পাউলে মাটি মাকে সেইভাবে আদর করুলে, প্রবাসী জীবনরে গাঁ মাটির দূরে রই সে ব্যাকুল হয়ে উঠুলে, জন্ম মাটির এন্টুড়ি শাড় মশাণী গছলতা পাণি পবন গাই গোঠো ও ফসল কটা সময়ের মধুর স্বর তাঙ্কর স্মৃতিরে জাগ্রত হয়ে উঠুলা, তাঙ্কর ইচ্ছা হেউথিলা সে গাঁ মাটিকু ধাই আসি মথানত করে প্রণাম করিবাকু। তাহলে কবিঙ্কর বর্ণনাটি অতি হৃদয়স্পর্শী হয়ে পারিছি। তাহলে চার নম্বর সরলা, বর্তমানে আমি আসিবা পাঁচ নম্বরকু, যে পঞ্জরা কাঠি মোর পাঁচটি ডাহাটি সেইটি হব। এটা আমি সজাড়ি লেখিবা, অসজড়া দিয়ে দিয়া হয়েছি, আমি সজাড়ি লেখিবা কোণ না পাঁচটি মোর পঞ্জরা কাঠি সেইটি হব ডাহাটি। খ কণ্ঠে মোর দেলা যে কথা তাহারি ফুল শাগুয়া লতা। কোণ হব তুমি যদি কবিতাটিকে মনে রাখিব এইভাবে প্রশ্নর উত্তর লেখিপারিব, তেমনি আমি সমস্ত সবুলে কবিতাটিকে মনে রাখিবা, যে তাহারি ফুল শাগুয়া লতা কণ্ঠে মোর দেলা যে কথা। তাপরে আসলা গ, তাহারি বন তাহারি লতা তামুরলি স্বন গাই গোঠ। কোণ আমি করিবা না তাহারি লতা তাহারি বন তা গাই গোঠ মুরলি স্বন।
ଏଇଟା ଗଲା ପାଞ୍ଚ ନମ୍ବର। ତାପରେ ଆସିଲା ଛଅ ନମ୍ବର। ଛଅ ନମ୍ବର ଦେଇଛି ଯେ ପରାଣ ଶବ୍ଦରୁ ଯେପରି ପ୍ରାଣ ସେହିପରି ନିମ୍ନଲିଖିତ ପଦଗୁଡ଼ିକର ଅନ୍ୟ ରୂପ ଲେଖିବା। ଯେମିତି ଦେଇଛି ସରଗ, ସରଗର ଏଇଟା କ'ଣ ହେବ ନା ଦେଇଛି ଏଠି ପଦ୍ୟ ରୂପ ଦେଇଛି, ଆମେ ତାକୁ ଗଦ୍ୟ ରୂପ କରିବା। କେମିତି ନା ସରଗ କ'ଣ ହେବ ତାର ଗଦ୍ୟ ରୂପ ସ୍ୱର୍ଗ, ରକତ ରକ୍ତ, ମରତ ମର୍ତ୍ତ୍ୟ, ଜନମ ଜନ୍ମ। ତାହେଲେ ପିଲାମାନେ ଆମେ ତ ସମ୍ପୂର୍ଣ୍ଣ ଛଅ ନମ୍ବର ଯାଏଁ ମୁଁ ଆଲୋଚନା କରିଦେଲି। ଏକ ଠାରୁ ଛଅ ନମ୍ବର ଯାଏଁ ତୁମେ ସବୁତକ ଖାତାରେ କରିବ। ଖାତାରେ କବି ପରିଚୟ ଲେଖିବ, କଠିନ ଶବ୍ଦର ଅର୍ଥ ଲେଖିବ, ତା ସହିତ ବିଷୟଟିକୁ ମଧ୍ୟ ମନେ ରଖିବ। ଏଇ ଏଚ୍ଡବ୍ଲୁ ଖାତାରେ ସବୁତକ ପ୍ରଶ୍ନର ଉତ୍ତର ଲେଖିବା। ତାହେଲେ ଆଜି ପାଇଁ ପିଲେ କାଳାଂଶ ଏତିକି ରହୁଛି। ଧନ୍ୟବାଦ।